ସକାଳୁ ଏତେ ବଡ଼ ସରପ୍ରାଇଜ୍ ମିଳିବ ବୋଲି ମୁଁ ଭାବିନଥିଲି। ହେଲୋ ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଅଧ୍ୟାୟକୁ। ଆଜି ସକାଳ ଆରମ୍ଭ ହେଇଛି ପୁଚୁକୁ ବ୍ରସ୍ କରାଇଥିବାରୁ। ଯେହେତୁ ତାର ସ୍କୁଲ ଛୁଟି ଅଛି, ଶୋଇକି ଉଠିବା ମାତ୍ରେ ସେ ଆମ ଘରକୁ ପଳେଇ ଆସେ। ତାପରେ ସେ ବ୍ରସ୍ କରିସାରିକି କହିଲା, "ମୁଁ ଯୋଗ କରୁଛି ପୁଚି, ତୁମେ ଦେଖ।" ଆଉ ମୁଁ ତା ଭିଡ଼ିଓ କରିଦେଲି। ତାପରେ ପୁରୀ ଖାଇବାକୁ ଇଚ୍ଛା ହେଲା, ପୁରୀ ବନେଇ ଦେଇଥିଲି। ପୁରୀ ବନେଇ ସାରିଲା ପରେ କେତେ ସୁନ୍ଦର ସୁନ୍ଦର ଗୋଲ ଗୋଲ ହେଇଛି ନା ପୁରୀ? ମୋତେ ସବୁ ଆସେ। ଆପଣମାନେ କ'ଣ ଭାବିଲେ, ମୋତେ କିଛି ଆସେନି? ତାପରେ ମା କହିଲା, "ଆଜି ଟିକେ ଲାଉ ଶାଗ ଖାଇବାକୁ ଇଚ୍ଛା ହେଉଛି।" ମୁଁ ପଳେଇଲି ପୁଚୁ ଘର ଛାତ ଉପରୁ ଲାଉ ଶାଗ ଆଣିବାକୁ। ତାଙ୍କ ଘରେ କେତେ ସୁନ୍ଦର ସୁନ୍ଦର ଶାଗ ହେଇଛି। ତାପରେ ସେଠୁ ଆସିକି ମୁଁ ଲାଉ ଶାଗ ଆଉ ତା ଡଙ୍କ ଗୁଡ଼ା ଅଲଗା କରିଦେଇଥିଲି, ଯେହେତୁ ମୋତେ ଗୋଟେ ରେସିପି ବନେଇବାର ଥିଲା। ତାପରେ ଲଞ୍ଚ ସାରି ଦେଇକିରି ମୁଁ ଟିକେ ଲୁଗାପଟା ସାଉତି ଦେଇଥିଲି। ସାଉତି ସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। କେତେ କାମ ନାଇଁ ମ, ମୁଁ ଏସବୁ କାମ କରେ। ଟିକେ ଟିକେ କାମ ନ କଲେ କ'ଣ ହେବ? ଉଠି ସାରିଲା ପରେ 4ଟା ବେଳେ ଗୋଟେ ପାର୍ସଲ ବାଲା ଆସିଲା। ତାକୁ ରିସିଭ୍ କରିସାରିକିରି ମୁଁ ଟିକେ ସନ୍ଧ୍ୟା ହେଲା ବେଳକୁ ଟିକେ ଛାତ ଉପରକୁ ପଳେଇଲି। କ'ଣ କରିବା, ଘରେ ବସି ବସି ବୋରିଂ ଲାଗିଲା। ଛାତ ଉପରେ ଯାଇକିରି ଟିକେ ବୁଲାବୁଲି କରିଦେଇ ଶାନ୍ତି ଲାଗୁଥିଲା। ତାପରେ ସେଠୁ ଆସିକି ମୋବାଇଲ ଦେଖୁଥିଲି, ମନେ ପଡ଼ିଲା ସକାଳେ ପୁରୀ ଅଛି। ତାପରେ ଚା ଆଉ ପୁରୀ ମିଶେଇକି ଖାଇ ଦେଇଥିଲି। କାହାକୁ ବାସି ପୁରୀ ଆଉ ଚା ଖାଇବାକୁ ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ କହିଲେ। ରହିଲି, ଜୟ ଜଗନ୍ନାଥ।